ଯଦି ବି କିଛି ଭୁଲ ଭାଲ ଥିବ, ସେଇଟାକୁ କ୍ଷମା କରିବେ। ଜାପୁ ଭାଇ ଭିଡ଼ିଓ ଯେ ମୁଁ ଫେକ୍ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ଫାଷ୍ଟ ନମ୍ବର ଗୋଟେ ସିନ୍ରେ ଦେଉଛି, ଡିସପ୍ଲେରେ ଦେଖିଦିଅନ୍ତୁ। ପଇସା ଦେବା ଆବଶ୍ୟକ ନାହିଁ। ଫାଷ୍ଟ ଫୋନ୍ପେକୁ ଯିବେ, ନମ୍ବର ମାରିବେ ଜାପୁ ଭାଇର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଜାପୁ ଭାଇ, ଜଗା ତୁମକୁ ବହୁତ ଖୁସିରେ ରଖୁ, ଆପଣମାନଙ୍କୁ ବି ବହୁତ ଖୁସିରେ ରଖୁ। ଏ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଜାପୁ ଭାଇକି ମୁଁ କ୍ଷମା ମାଗିବାକୁ ଚାହିଁବି। ଜାପୁ ଭାଇ, ଯଦି ବି ଏ ଭିଡ଼ିଓରେ କିଛି ବି ଭୁଲ ହୁଏ ମୋ ତରଫରୁ, କ୍ଷମା କରିଦେବେ। ଜାପୁ ଭାଇ 4 ଜୁଲାଇରେ ଗୋଟେ ଭିଡ଼ିଓ କରିଥିଲେ। ସେ ଭିଡ଼ିଓରେ କ୍ଲିପ୍ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟା ଆରମ୍ଭ କରିବା। ଆକ୍ଚୁଆଲି ଏଇଟାର ମୁଁ ତ ଭାବିଦେଲା ବେଳକୁ ପିଟୁର କ'ଣ ହେବ, ମୋ ଦେହ କ'ଣ ହେଇଯାଉଛି। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି। ମୁଁ ବର୍ତ୍ତମାନ ବି ଜାଣିପାରୁନି ତାକୁ କ'ଣ କରିବି। ଏକ୍ଜାକ୍ଟଲି ମୋତେ ଆଇଡ଼ିଆ ମିଳୁନି। ମୁଁ ଭୁବନେଶ୍ୱର ନେବି କି ଭୁବନେଶ୍ୱରରେ କରେଇଦେବି? ମୋର ବହୁତ କିଛି ଆଶା ଥିଲା କି ମୋ ଛୁଆଟା ଷ୍ଟ୍ରଙ୍ଗ ହେବ, ଆଟଲିଷ୍ଟ ଆମେ କାର୍ କଲା ପର୍ଯ୍ୟନ୍ତ। କାହିଁକିନା ପିଟୁ, ବିଶ୍ୱାସ କରିବେନି, ବହୁତ କାର୍କୁ ଭଲ ପାଏ। କିନ୍ତୁ ମୋତେ ଲାଗୁନି ଏତିକି ଇଏମ୍ଆଇ ଆଣ୍ଡ ଏତିକି ଲୋନ୍ ଭିତରେ ମୁଁ ପିଟୁ ପାଇଁ କାର୍ ଗୋଟେ କିଣିପାରିବି। ମୋତେ ଲାଗୁନି। ମୁଁ କାହା ପାଇଁ କିଣେ ନ କିଣେ, କାରଣ ପ୍ରଥମ ଆଗରୁ ଦେଖିଥିବେ ଆପଣ, ଯଦି ଆମ ଘରକୁ କିଏ ଆସିଥିବେ, ତାଙ୍କ କାର୍ରେ ଯାଇ ବସି ପଡ଼ିବ ଆଉ କାର୍ରୁ ଜମା ବି ଓହ୍ଲେଇବନି। କିନ୍ତୁ ମୋତେ ଲାଗୁନି ଆଉ ଏଇ ଭିତରେ ମୁଁ ପିଟୁ ପାଇଁ କିଣିପାରିବି। ବହୁତ ଥର କହିଛି ଭିଡ଼ିଓରେ ମଧ୍ୟ, ମୋତେ ଆକ୍ଚୁଆଲି ଜେନ୍ୟୁନ୍ ଯଦି ଗୋଟେ ୱିଶ୍ ପୁରା କରିବାର ଅଛି ପିଟୁର, ଗୋଟେ କାର୍। କିନ୍ତୁ ଆଉ ସବୁ ଦୁନିଆରେ ସବୁ କିଛି ସେ କରିସାରିଛି। ପୁରୀ ଯାଇଛି, ସମୁଦ୍ର ଯାଇଛି, ନଦୀ ଯାଇଛି, ମଲ୍ ଯାଇଛି, ଏଭ୍ରି ଜାଗାକୁ ଯାଇଛି। ବଟ୍ ସେତେବେଳେ ମୁଁ ଭିଡ଼ିଓ କରୁନଥିଲି, ଆପଣମାନେ ଦେଖିପାରିନାହାନ୍ତି। ତ ମନ୍ଦିରଠୁ ଆରମ୍ଭ କରି ଏଭ୍ରି ତାର ୱିଶ୍ ପୁରା ହେଇଯାଇଛି। ଏମିତି ଖୋଲା ଯାଇଛି ବିନା ବେଲ୍ଟରେ, ଆଉ ଖାଲି ବାକି ରହିଯାଇଛି ଗୋଟେ କାର୍। କାର୍ରେ ଯାଇଛି, କିନ୍ତୁ ନିଜ କାର୍ଟା, ମୁଁ କାହା କାର୍ରେ ବସିଲେ ନିଜେ ହିଁ ମୋତେ ଅବାଗିଆ ଲାଗେ। ମୁଁ ପୋଛି ପୋଛା ଦିଏ, ଗୋଟେ ବେଡ଼ସିଟ୍ ପକାଏ। ଆଉ ନିଜ କାର୍ ଭଳିଆ ପୁରା ଯାଇକି ତାକୁ ଯେତେ ଇଚ୍ଛା ସେତେ କୁଆଡ଼େ ବୁଲେଇ ନେଇନି, ସେମିତି ତ କରିପାରିଲିନି। ଗୋଟେ ୱିଶ୍ଟା ହୋପ୍ ଆଉ ବାସ୍ ବାସ୍ ବାସ୍, ମାନେ ତାରିଣୀ ମାଙ୍କ ପାଖରେ ଏତିକି ମୋର ୱିଶ୍ କି ଆଉ 2 ବର୍ଷ, ଆଉ 2 ବର୍ଷ ମୋ ଛୁଆଟା ମୋ ପାଖରେ ରହୁ। ମୁଁ କୁଆଡ଼ୁ କେମିତି କରିକି ବି ତା ପାଇଁ ଗୋଟେ ଲୋନ୍ ସୁଝା ସରୁ ସରୁ, ଏଇ ଘର ଲୋନ୍ ଗୁଡ଼ାକ, ମୁଁ ଗୋଟେ କାର୍ ଆଣିଦେବି। କିନ୍ତୁ ଦେଖା ଭିଡ଼ିଓ ଦେଖିଥିଲେ ଆପଣମାନେ। ଜାପୁ ଭାଇ ଯେତେବେଳେ 4 ଜୁଲାଇରେ ଭିଡ଼ିଓଟା କରିଥିଲେ, ସେତେବେଳେ ଗୋଟେ କଥା କହିଥିଲେ ଯେ ପିଟୁ ପାଇଁ ସବୁ କିଛି ସେ କରିଛନ୍ତି, କେବଳ ଗୋଟେ କାର୍ କରିପାରିନାହାନ୍ତି। ଆପଣମାନେ ଭିଡ଼ିଓ ଦେଖି ଜାଣି ଯାଇଥିବେ। ତାଙ୍କର କାର୍ କଲାବେଳକୁ ସେ କହିଲେ 2 ବର୍ଷ, ମ୍ୟାକ୍ସିମମ୍ 2 ବର୍ଷ ଦରକାର। ତାଙ୍କ ଘର ଲୋନ୍ କ'ଣ ଅଛି, ଏମିତି ଏକ୍ସଟ୍ରା ଏକ୍ସଟ୍ରା ତ କହିଛନ୍ତି, ଭିଡ଼ିଓରେ ଦେଖିଥିବେ ଆପଣମାନେ। ତ ମୁଁ ଏ ଭିଡ଼ିଓ କରିବାର କାରଣ ପିଟୁ ଯେ ଜାପୁ ଭାଇ ଆମ ଫ୍ୟାନ୍ସମାନଙ୍କ ପାଇଁ ହେଉ କି ପଶୁ ପକ୍ଷୀମାନଙ୍କ ପାଇଁ ହେଉ କି ଗରିବ ଗୁରୁବାମାନଙ୍କ ପାଇଁ ହେଉ, ବହୁତ କିଛି କରିଛନ୍ତି, ବହୁତ କିଛି, ଯାହାର କି ପରିପ୍ରକାଶ ବି ଆମେ କରିପାରିବାନି। ଆପଣମାନେ ତ ଚିହ୍ନିଥିବେ ଜାପୁ ଭାଇଙ୍କୁ, ଜାଣିଥିବେ ସେ କେମିତିଆ। ତ ଆପଣମାନଙ୍କୁ ଅଧିକ କ'ଣ କହିବି? ତ ଆମ ଫ୍ୟାନ୍ସ ମାନେ ଯଦି ଚାହିଁବା, ଜାପୁ ଭାଇକି କିଛି କିଛି ପଇସା ଏକଜୁଟ କରିକି ତାଙ୍କୁ ଦେଇପାରିବା। ହୁଏତ ମୁଁ ଜାଣିଛି ଜାପୁ ଭାଇଙ୍କ ସ୍ୱାଭିମାନ ବହୁତ ବଡ଼, ସିଏ ହୁଏତ ମନା ବି କରିପାରନ୍ତି। କିନ୍ତୁ ଆମେମାନେ ତ ଫ୍ୟାନ୍ସ, ମାନେ କହିବାକୁ ଗଲେ ତାଙ୍କ ପାଇଁ ଆମେ ପାଗଳ। ତ ଆମେମାନେ କିଛି ବି କରିପାରିବା। ହୁଏତ ଜାପୁ ଭାଇ ଆମକୁ ପାଟି କରିପାରନ୍ତି, ଗାଳି କରିପାରନ୍ତି, କ'ଣ ପାଇଁ ଏସବୁ କରୁଛ। କିନ୍ତୁ ତାପରେ ବି ଗୋଟେ ଛୋଟ ଉପହାର ତ ତାଙ୍କ ପାଇଁ ଦେଇପାରିବା। ସେ 10 ଟଙ୍କା ହେଉ, 20 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ, ସମସ୍ତେ କିଛି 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 ଯଦି ଦେବା ତ ନିହାତି ସେ ଗୋଟେ କାର୍ କରିପାରିବେ। ଗୋଟେ ଚେଷ୍ଟା ତ କରିପାରିବା ଆମ ଫ୍ୟାନ୍ସ ମାନେ ସମସ୍ତେ। ଆପଣମାନଙ୍କୁ ତ ଆଉ ରିକ୍ୱେଷ୍ଟ ବି କରିପାରିବେନି ନା। ନା, ମୁଁ ଯେଉଁ ଫ୍ୟାନ୍, ଆପଣମାନେ ବି ସେଭଳିଆ ଫ୍ୟାନ୍। ଜାପୁ ଭାଇ, ପ୍ଲିଜ୍, ଆମେ ସବୁ ଫ୍ୟାନ୍ସ ମାନେ ପିଟୁ ପାଇଁ ଗୋଟେ ଛୋଟ ଉପହାର ଯଦି କରିପାରିବୁ, ପ୍ଲିଜ୍ ଆପଣ ଗ୍ରହଣ କରିବେ। ପ୍ଲିଜ୍ ରାଗିବେନି। ମୋର ଏଇଟା ଫାଷ୍ଟ ବ୍ଲଗ୍, କେବେ କରିବି ନ କରିବି ସେଇଟା ବି ଜାଣିନଥିଲି। କେଜାଣି କାହିଁକି ମୋ ମନ କହିଲା ମୁଁ ଗୋଟେ ଭିଡ଼ିଓ କରିବି। ଆମେମାନେ ସମସ୍ତେ ଚାହୁଁଛୁ ପିଟୁ କାର୍ରେ ବସୁ, କିନ୍ତୁ ବହୁତ କିଛି ଅସୁବିଧା ଆପଣଙ୍କର ବି ଅଛି, ସେଥିପାଇଁ 2 ବର୍ଷ ସମୟ ଲାଗିବ। ତ ଆମେ ଚାହୁଁଛୁ ଫ୍ୟାନ୍ସ ମାନେ ଏ ସୁଯୋଗ ଆମକୁ ମିଳିଛି, ଆମେମାନେ ସମସ୍ତେ ଚାହିଁବୁ ଯେ ଯେମିତି ପିଟୁକୁ ଆମ ସମସ୍ତଙ୍କ କଲେକ୍ସନ୍ କରିଥିବା କିଛି ଉପହାର ତା ପାଇଁ କାର୍ ଗୋଟେ କିଣିପାରିବ। ମୋର ଏଇଟା ଫାଷ୍ଟ ବ୍ଲଗ୍, ଆପଣମାନେ ଜାଣି ବି ପାରୁଥିବେ ସମସ୍ତେ। ମୁଁ କଥା କହିବାରେ ବି ଟିକେ ଏପଟ ସେପଟ ରହୁଛି, ଯଦି ବି କିଛି ଭୁଲ ଭାଲ ଥିବ ସେଇଟାକୁ କ୍ଷମା କରିବେ। ଜାପୁ ଭାଇ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ କ୍ଷମା ମାଗିଥିଲି, ଏବେ ବି କ୍ଷମା ମାଗୁଛି। ଯଦି ବି କିଛି ଭୁଲ ଥିବ ସାନ ଭାଇ ହିସାବରେ କ୍ଷମା କରିଦେବେ। ଆପଣମାନେ ଆଉ ଭାବନ୍ତୁନି ଯେ ମୁଁ ଫେକ୍ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ଫାଷ୍ଟ ନମ୍ବର ଗୋଟେ ସିନ୍ରେ ଦେଉଛି ଡିସପ୍ଲେରେ, ଦେଖିଦିଅନ୍ତୁ। ପଇସା ଦେବା ଆବଶ୍ୟକ ନାହିଁ। ଫାଷ୍ଟ ଫୋନ୍ପେକୁ ଯିବେ, ନମ୍ବର ମାରିବେ, ଜାପୁ ଭାଇର ଭଲ ନାଁ ଶୁଭ୍ରାଂଶୁ ମୌଲି ମହାନ୍ତି, ପୁରା ଶୋ କରିଦେଉଛି। ଆଉ ଏ ନମ୍ବରଟା ବି ଆପଣମାନଙ୍କ ମନ ଥିବ, ଭାଲୁ ଗୋଟେ ମଉସାକୁ କାମୁଡ଼ୁଥିଲେ, ତାଙ୍କ ଆଖି ନଥିଲା, 2ଟି ଚାଲିଯାଇଥିଲା। ସେଇ ଭିଡ଼ିଓରେ ହିଁ ମୁଁ ନମ୍ବରଟା ଆଣିଥିଲି। ଜାପୁ ଭାଇ ସେଇ ଭିଡ଼ିଓରେ କହିଥିଲେ କିଛି କିଛି ସେ ମଉସାଙ୍କୁ ସାହାଯ୍ୟ କରିବାକୁ ନମ୍ବରଟା ରିଭିଲ୍ କରିଥିଲେ। ମୁଁ ବି ସେଇଠୁ ହିଁ ଆଣିଛି, ଆପଣମାନେ ସେଠୁ ବି ଯାଇକି ଦେଖିପାରିବେ। ଆପଣମାନଙ୍କୁ ଆଉ ତ ବହୁତ କିଛି ଅଛି କହିବାକୁ, ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଏ ଭିଡ଼ିଓଟା ବି ବେଶୀ ସମୟ ମୁଁ ନେବାକୁ ଚାହିଁବିନି। ପିଟୁର ଗୋଟେ ଆଶା ଆମେ ପୂର୍ଣ୍ଣ କରିପାରିବାନି। ସେ କାର୍କୁ କେତେ ଭଲ ପାଏ ଆମେମାନେ ସମସ୍ତେ ଜାଣିଛେ। ଆମେମାନେ ଯଦି ସମସ୍ତେ କିଛି କିଛି ଦେବା ପଇସା ତ ପିଟୁ ପାଇଁ ଆମେ କିଛି କରିପାରିବା। ମୁଁ ଚାହିଁବିନି ଏ ଭିଡ଼ିଓଟା ବେଶୀ ବଡ଼ କରିବାକୁ, ସେଥିପାଇଁ ଲାଷ୍ଟ ଖାଲି ଗୋଟେ ପଦ କହିଦେଉଛି। ମୁଁ ମାସ୍କ ପିନ୍ଧିବା କାରଣ ହେଲା ରୋଷ୍ଟର, କି ରୋଷ୍ଟ ମୋତେ ମାରିବ କ'ଣ କରିବ ସେଇଟା ମୁଁ କେବେ ଭିଡ଼ିଓ ବନେଇବି ବୋଲି ଭାବିନଥିଲି। ଏଇଟା ଗୋଟେ ଭଲ ପାଇଁ କି ଖରାପ ପାଇଁ ନିଜେ ବି ଜାଣିନି। ଭିଡ଼ିଓ କରିଛି କି ରୋଷ୍ଟ କରିବ ମୋତେ ସେଇଟା ଭଲ ଲାଗିବନି, ସେଥିପାଇଁ ଖାସ କରି ମାସ୍କ ପିନ୍ଧିଛି। ଏଇ ଯେଉଁ ଛୋଟ ପ୍ରୟାସଟି ମୁଁ କରିଛି, ଏଇ ଛୋଟ ପ୍ରୟାସ ଯଦି ସକ୍ସେସ୍ ହେଲା ତ ନିହାତି ଜାପୁ ଭାଇ ପାଖକୁ ଯାଇକି ସେଇ ତାଙ୍କରି ଭିଡ଼ିଓରେ ମୁଁ ଆସିବି। ରଖୁଛି, ଜୟ ଜଗନ୍ନାଥ।